କୂଅ ଭିତରେ ପାଣି ସମୁଦ୍ର ପରି ଲହଡ଼ି ଭାଙ୍ଗୁଛି। ଏହା କିଛି ମହାପ୍ରଳୟର ସଂକେତ କି? ଦେଶ ସାରା ଚହଳ ପକାଇଛି ଏ କୂଅ। ଗୁଜରାଟର ମୋରବି ଜିଲ୍ଲା ଅନ୍ତର୍ଗତ ବୀରପରଡା ଗାଁର ଏକ 18 ଫୁଟ ଗଭୀର କୂଅରେ ପାଣି ସମୁଦ୍ରର ଢେଉ ଭଳି ନିଜେ ନିଜେ ଏପାଖ ସେପାଖ ହୋଇ ଲହଡ଼ି ଭାଙ୍ଗୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଜବ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଲୋକଙ୍କ ଭିତରେ କୌତୂହଳ ଓ ଭୟ ସୃଷ୍ଟି କରିଛି। ଚଳିତ ଅଗଷ୍ଟ ମାସ ପ୍ରାରମ୍ଭରେ ଏହି ଘଟଣା ପ୍ରଥମେ ନଜରକୁ ଆସିଥିଲା। କିଛି ସ୍ଥାନୀୟ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଖୁବ୍ ବିଚଳିତ ମଧ୍ୟ ହୋଇଥିଲେ। କୂଅ ଭିତରର ପାଣି ସମୁଦ୍ରର ଜୁଆର ଭଳି ଗୋଟିଏ ପଟୁ ଆରପଟକୁ ଦୋଳି ଖେଳିବା ପରି ହେଉଛି। ପାଖାପାଖି ଅନ୍ୟ କୂଅଗୁଡ଼ିକ ଶାନ୍ତ ଥିବାବେଳେ କେବଳ ଗୋଟିଏ ନୂଆ କୂଅରେ ଏପରି ହେଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କିଏ କିଛି ନୂଆ ପ୍ରଳୟର ସଂକେତ କଥା କହୁଥିବା ବେଳେ ଆଉ କିଏ ଶ୍ରାବଣ ମାସର ଆଖ୍ୟା ଦେଇ ପୌରାଣିକ ସଂଯୋଗ ଦେଉଛନ୍ତି। କିନ୍ତୁ ବାସ୍ତବତା ହେଉଛି ଭିନ୍ନ। ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଫଳରେ ଭୂତଳ ଗବେଷଣା ସଂସ୍ଥା ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ। ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି ଯେ ଏହି କୂଅ ଭିତରେ ପାଣି ଏପରି ହେବା ପଛରେ ଭୂକମ୍ପର କୌଣସି କାରଣ ନାହିଁ ତଥା ଭୂକମ୍ପଜନିତ କାରଣରୁ ହେଉନଥିବା ସ୍ପଷ୍ଟ ହେଉଛି। ଭୂତଳ ଜଳସ୍ତରରେ ପରିବର୍ତ୍ତନ, ପ୍ରବଳ ବର୍ଷା ପରେ ଜଳ ପୁନଃ ପୂର୍ଣ୍ଣ ଏବଂ କୂଅରେ ପାଣି କାଉଣ୍ଟର କିମ୍ବା ଭିତରେ ବାୟୁଚାପ ବୃଦ୍ଧି ପାଇଲେ ଏପରି ଲହଡ଼ି ସୃଷ୍ଟି ହୁଏ ବୋଲି ଦର୍ଶାଯାଇଛି। ସେମିଓଲୋଜି କିମ୍ବା ଭୂତଳ ଗବେଷଣା ସଂସ୍ଥା ଏହା ଭୂକମ୍ପଜନିତ ନୁହେଁ ବୋଲି ସ୍ପଷ୍ଟ କରିବା ସହ ଡରିବା ତଥା ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି।